ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିୟାନ ଖାନ ଗିରଫ ହେବା ପରେ ବର୍ତ୍ତମାନ ସରକାରଙ୍କ ସରକାର ମଧ୍ୟରେ ହୋଇଛି କଥା କଟାକଟି ଆଉ ଉଠିଛି ଫାଟ। ଠାକରେଙ୍କ କହିବା ଅନୁସାରେ ଯେବେଠାରୁ ବିଜେପି ଶିବସେନା ଅଲଗା ହୋଇଛନ୍ତି ସେବେଠାରୁ ଦୁଇ ଦଳ ପରସ୍ପରକୁ ଟାର୍ଗେଟ୍ କରିବାରେ ସାମାନ୍ୟ ହେଳା କରୁନାହାନ୍ତି। କାହିଁକିନା ଶୁକ୍ରବାର ବାର୍ଷିକ ଦଶହରା ରାଲିରେ ବିଜେପିକୁ ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ସେ କହିଛନ୍ତି କି ସାରା ଦୁନିଆରେ କ'ଣ କେବଳ ମହାରାଷ୍ଟ୍ରରେ ଗଞ୍ଜି ଆଉ ଚରସ ବେପାର ହେଉଛି ବୋଲି ସମସ୍ତଙ୍କୁ କୁହାଯାଉଛି, କିନ୍ତୁ ପୁଣି ଥରେ ମୁଁ କହିବାକୁ ଚାହୁଁଛି ଯେ ଆମ ସଂସ୍କୃତିରେ ଘର ଅଗଣାରେ ତୁଳସୀ ଲଗାଯାଏ, ହେଲେ ଚର୍ଚ୍ଚା ଦେଖିବାକୁ ଚେଷ୍ଟା କରାଯାଉଛି ଯେ ଯେମିତି ଅଗଣାରେ ତୁଳସୀ ନୁହେଁ ଗଞ୍ଜେଇ ଲଗା ହେଉଛି, ଏଭଳି ଜାଣିଶୁଣି କରାହେଉଛି ବୋଲି ଉଦ୍ଧବ କହିବା ପରେ ବର୍ତ୍ତମାନ ଗୁଜୁରାଟରେ ମଧ୍ୟ କୋଟି କୋଟି ଟଙ୍କାର ଡ୍ରଗ୍ସ ବେପାର ଚାଲିଛି ବୋଲି ସେ କହିଛନ୍ତି। ଏହି ପରିସରରେ ଠାକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ୍ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଫକୀର ନୁହେଁ ବ୍ୟାଗ୍ ଉଠାଇ ଚାଲିଯିବା, ମୋଦିଙ୍କ ଚୌକିଦାର ସମ୍ପାକୁ ନେଇ ମଧ୍ୟ ଉଦ୍ଧବ ଠାକରେ କହିଥିଲେ। ଆର୍ଏସ୍ଏସ୍କୁ ମଧ୍ୟ ବାଣ ମାରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ କହିଥିଲେ ଯେ ଆମର ପୂର୍ବଜ ଗୋଟିଏ, ତେବେ ଲକ୍ଷ୍ମୀପୁରଣ ଧାରଣରେ ବସିଥିବା କୃଷକମାନେ କିଏ, କୃଷକମାନେ କ'ଣ ଅନ୍ୟ ଗ୍ରହରୁ ଆସିଛନ୍ତି। ଯଦି ସମସ୍ତଙ୍କର ପୂର୍ବଜ ଏକ, ତେବେ ବିରୋଧୀ ଦଳଙ୍କ ପୂର୍ବଜ କ'ଣ ଅଲଗା, କୃଷକଙ୍କ ପୂର୍ବଜ ଅଲଗା ଆଉ ଯେଉଁମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଗଲା ସେମାନଙ୍କର ପୂର୍ବଜ କ'ଣ ଅଲଗା ବୋଲି ପ୍ରଶ୍ନ କରିଛନ୍ତି ଉଦ୍ଧବ ଠାକରେ। ସବୁକିଛି ମୂଳରେ ବର୍ତ୍ତମାନ ଶାହରୁଖ ରହିଛି ବୋଲି କୁହାଯାଉଛି, ଆଉ ଶାହରୁଖଙ୍କ ପାଇଁ ବର୍ତ୍ତମାନ ବର୍ଷିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।